हेलो व्यूअर्स, वेलकम टू माय चैनल ऑल इन वन बॉर्न टू एजुकेट। जो आम शिक्षा बाबद आलोचना कर कि जो बर्तमान कोविड-19 पैंडेमिक चली तार प्रॉब्लम जो प्राय सबू सिस्टम माने बेस सिस्टम हो जाइए कहवा गले आमर जो बाहर जो पिला रोचंती से पढ़ा एवं जो सिस्टम रही आमर एठी पाखरे जदि अन्य को स्टेट पिला अच्छी से विषय एक गाइडलाइन प्रस्तुत करुच्ची केंद्र मानव संबल विकास मंत्री बा मंत्रालय केंद्र सरकार ସେଇଟା ଉପରେ ଆମେ ଡିସ୍କସନ୍ କରିବା ଏବଂ ତା ସହିତ ଡିସ୍କସନ୍ କରିବା ଆମର ଯେଉଁ NIOS ଅଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂ ସେ ତାରି ଉପରେ ଯେଉଁ ରେଜଲ୍ଟ ବାବଦରେ ସୁପ୍ରିମକୋର୍ଟରେ କେସ୍ ଇସ୍ୟୁ ହେଇଥିଲା ତାର ରେଜଲ୍ଟ ବାବଦରେ କ'ଣ ରେଜଲ୍ଟ ହେଲା କ'ଣ ନାହିଁ ଆମେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ କରିବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଅନୁରୋଧ। ଥ୍ୟାଙ୍କ ୟୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ HRD ମିନିଷ୍ଟର ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ସମସ୍ତ ରାଜ୍ୟ ଏବଂ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି ଯେଉଁମାନେ ଶ୍ରମିକ ଅଛନ୍ତି ବାହାରେ ରାଜ୍ୟରେ ଖଟୁଛନ୍ତି କିମ୍ବା ଆମ ନିଜ ରାଜ୍ୟର କୌଣସି ଅଲଗା ପାର୍ଟରେ ଖଟୁଛନ୍ତି ବା କାମ କରୁଛନ୍ତି କୌଣସି ଚାକିରି ବାକିରି କାର୍ଯ୍ୟରେ ଅଛନ୍ତି ସେ ଯଦି ଆପଣଙ୍କ ଏରିଆ ଭିତରେ ଆସୁଛି ତାହେଲେ ସେଟାକୁ ସେ ତାଙ୍କର ନାମଟାକୁ ଲେଖାଇବା ପାଇଁ ବା ତାଙ୍କର ନାମଟାକୁ ସ୍କୁଲ ଆଡ଼ମିସନରେ ଏନରୋଲ୍ କରାଇବା ପାଇଁ ସେଇଟାକୁ ଏ ବିଷୟରେ ଚିଠି ଲେଖାଇଛନ୍ତି ଏବଂ ଯେତେବେଳେ ମାଇଗ୍ରାଣ୍ଟ ୱାର୍କର ଯେଉଁମାନେ ବାହାରୁ ଫେରିଛନ୍ତି ଘରକୁ ଫେରିଛନ୍ତି କୋଭିଡ୍-19ରେ ଏବଂ ସେମାନଙ୍କ ନାଁ ନାହିଁ ବା ଯଦି ନାଁ ଅଛି ଭୁଲବଶତଃ କଟି ଯାଇଛି ଯେହେତୁ ସେ ବାହାରେ ବହୁତ ଦିନ ହେଲା ଅଛନ୍ତି ତେଣୁ ତାଙ୍କ ନାଁକୁ ଯଥାଶୀଘ୍ର ତାଙ୍କ ଡାଟାବେସ୍କୁ ଆଣିକି ଯେମିତି ଯାହା କାର୍ଯ୍ୟ ପରିଚାଳନା ଚାଲୁଛି ଏବଂ ଯେମିତି ଯାହା ଏକ୍ଜାମ୍ ଚାଲୁଛି କିମ୍ବା ପଢ଼ାପଢ଼ି ଚାଲୁଛି ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ ତାକୁ ସେଥିରେ ଇନକ୍ଲୁଡ଼ କରିବା ପାଇଁ ଏଠି ଆମର ମନ୍ତ୍ରାଳୟ ଚିଠି ଲେଖିଛି ସମସ୍ତ ରାଜ୍ୟକୁ ଏବଂ ସେ ମଧ୍ୟ କହିଛନ୍ତି ଯେ କି ସେଇ ପିଲାମାନଙ୍କର ଡାଟାକୁ ଗୋଟେ ଡାଟାବେସ୍ ତିଆରି କରାଯାଉ ଯେ କି ସେମାନେ ମାଇଗ୍ରେଟେଡ୍ ଥିଲେ କିମ୍ବା ଟେମ୍ପୋରାରିଲି ଅନଏଭେଲେବୁଲ୍ ଥିଲେ ଅର୍ଥାତ୍ ଅସ୍ଥାୟୀ ଭାବରେ ଅନୁପସ୍ଥିତ ଥିଲେ ସେଇଭଳିଆ ଏକ ଡାଟାବେସ୍ ତିଆରି କରାଯାଉ ତାଙ୍କ ପାଇଁ ସ୍ପେଶିଆଲି। ଓକେ, ସେଇ ଯେଉଁ ଡାଟାବେସ୍ରେ ସବୁ ସ୍କୁଲ ଯେତିକି ରାଜ୍ୟର ସ୍କୁଲ ରହିଛି ସବୁ ସ୍କୁଲ ପର୍ସନାଲି ତିଆରି କରିବା ଦରକାର ଏବଂ ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି କିମ୍ବା ଗାର୍ଡ଼ିଆନ୍ସ ରହିଛନ୍ତି ସେମାନଙ୍କର ପିଲାମାନେ ଅଛନ୍ତି ତାଙ୍କୁ ସେଟା ବାଇ ହ୍ୱାଟ୍ସଆପ୍ରେ ହେଉ କିମ୍ବା ଫୋନ୍ରେ ହେଉ ପଚାରିକି ତାଙ୍କର ପଡ଼ୋଶୀମାନଙ୍କୁ ପଚାରିକି ଯଦି କୌଣସି ପିଲା ଅଛନ୍ତି ସେ ଏରିଆ ଭିତରେ ଆପଣ ସ୍କୁଲ ଏରିଆ ଇନକ୍ଲୁଡ଼ିଂରେ ଯାଉଛି ସେମାନଙ୍କର ପାଇଁ ଗୋଟେ ଗ୍ରୁପ୍ସ ସେମାନଙ୍କ ପାଇଁ ଗୋଟେ ଅଲଗା ଡାଟାବେସ୍ ତିଆରି କରି ସେମାନଙ୍କ ନାମ ଏନରୋଲ୍ କରିବା ପାଇଁ କୁହାଯାଇଛି। ତା ସହିତ ଯଦି ସେଠାରେ ରହୁଛନ୍ତି ବାହାର ରାଜ୍ୟରୁ ଆସିକି ତାଙ୍କ ନାଁ ବି ମଧ୍ୟ ସେଥିରେ ଏନରୋଲ୍ କରିବା ପାଇଁ କୁହାଯାଇଛି ଏବଂ ଯଦି କୌଣସି ପିଲା ବାହାର ରାଜ୍ୟରେ ବହୁତ ଦିନ ରହିଲାଣି ଆପଣ ତାକୁ ଲେଫ୍ଟ କରି ଯାଇଛନ୍ତି ବା ତାକୁ ସେପାରେଟଲି ମାନେ ପିଲା ବାହାରି ଯାଇଛି ବୋଲି ଆପଣ ଏଭେଲେବୁଲ୍ କରିଛନ୍ତି ସେ ଯଦି ପୁନଶ୍ଚ ରିଟର୍ନ ଆସୁଛନ୍ତି ତାଙ୍କ ନାଁଟାକୁ ଏନରୋଲମେଣ୍ଟ କରିବା ପାଇଁ ଏବଂ ସେଟାକୁ ଟେମ୍ପୋରାରିଲି ଅନଏଭେଲେବୁଲ୍ ମାଇଗ୍ରେଟେଡ୍କୁ ମେଣ୍ଟେନ୍ କରିକି ସେଟାକୁ ଆପଣ ଆଡ଼ମିସନ୍ କରିବେ ବା ଏନରୋଲ୍ କରିବା ପାଇଁ ଏଠି କୁହାଯାଇଛି। ତାପରେ ଯଦି ଆମେ ଆହୁରି ଦେଖିବାକୁ ଯିବା ସେଠି ମଧ୍ୟ ଆହୁରି ସୂଚନା ଦିଆଯାଇଛି କି ସେମାନଙ୍କର ନାଁ ଯେମିତି କଟା ନଯାଇଛି ସେମାନଙ୍କ ରିଟର୍ନ ଯେମିତି ସେମାନଙ୍କ ପସିବିଲିଟି ଅଫ୍ ରିଟର୍ନ ଯେମିତି ଅଧିକାଂଶ ରହିଛି ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି ଏବଂ ସେମାନଙ୍କର ଯେଉଁ ନାଁ ରହିଛି ବା କେତେ ସଂଖ୍ୟାରେ କେଉଁ ସ୍କୁଲରେ ଆଡ଼ମିସନ୍ କଲେ ତାଙ୍କର ଯେଉଁ ଗୋଟେ ରିପୋର୍ଟ पर क्लास हो जाए कौ क्लास रे केते पिला बाहिर पिला अछंती बा तांको ना नै एथर माने जो टेम्पररीली अनअवेलेबल भाव में मेंटेन करा जाय छै सेटा गोटे लिस्ट करिके जो डायरेक्टर एजुकेशन अछंती तांको देबे काहे कि ना आपनकर जदी कोनोसी प्रकार कॉस्ट जो ड्यू अकर करूची जेमिति कि आपन कहबे मिड डे मील हो किंबा टेक्स्ट बुक डिस्ट्रीब्यूशन हो किंबा आपनकर यूनिफॉर्म बाबद हो सेगुडा को जदी कोनोसी शॉर्टेज पड़े कोनोसी प्रकार आवश्यकता पड़े जो डायरेक्टर अछंती एजुकेशन ले तांको जणाइबे क्लास वाइज रिपोर्ट करिवे जोटा कि आपन कंपनसेशन जहां भी रही कंपनसेशन पाई पारिबे। ओके आउ से मतलब सजेस्ट कर स्टेट गवर्नमेंट जे कि डायरेक्ट ऑल स्कूल को कहते कि एडमिशन देवाई जोटा कि रिटर्न कर गाँ को और जेकोसी डॉक्यूमेंट ओके जेकोसी डॉक्यूमेंट पाखे अच्छी जहाँ भी अच्छी सेमती डॉक्यूमेंट आम खोजानी बाहर स्कूल जो अच्छो से स्कूल आण सर्टिफिकेट आण जहाँ भी पाखे डॉक्यूमेंट एवेलेबल सच एज वोटर आईडी हो पिलार डेट ऑफ बर्थ सर्टिफिकेट हो जहाँ भी डॉक्यूमेंट पिलार अच्छी टेम्पोरारीली जहाँ भी दरकार ताकू सेटा को दबाई सेटा ताकू से डॉक्यूमेंट अनुसार एडमिशन करने नोटिस करा जायछि आउ सेति पय ताको पय जो ट्रांसफर सर्टिफिकेट रही क्लास सर्टिफिकेट रही कौटी आलियर करथिले से बाबद रे किछि तनागना न करिकि सेमिति एडमिशन दबा पय ताको बाटी मध्ये इन्फॉर्म कर दिया जायछि। ओके ताले एटा ही रहितला एचआरडी मिनिस्टर गाइडलाइन। ओके
एवं आम जो देखा एनआईएस बाबद जोटा कि 10वीं श्रेणी और द्वादश श्रेणी जो डिक्लेरेसन हबार रिजल्ट कोविड-19 एग्जाम बाबद जो इश्यू चली से इश्यू बाबद सुप्रीम कोर्ट ऑर्डर देते कि एनआईएस नेशनल इंस्टीट्यूट ऑफ ओपन स्कूलिंग एनश्योर करवा दरकार जे कि जो करेन्ट एकेडमिक इयर चली तार रिजल्ट अगस्ट 7 2020 पूर्व बाहर बोली से एनश्योर करूँ जो बेंच बसी जस्टिस थिले दिनेश माहेश्वरी एंड संजीव खन्ना यही जस्टिस यही जो खंडपीठ मध्यम यहाँ को क्लारिफाई कराला जे एनआईएस आंसर करवा दरकार जे अगस्ट 7 2020 पूर्व रिजल्ट बाहर बोली। ओके थैंक यू आशा कर निश्चित भिडियो इनफर्मेटिव निश्चित भाव में शेयर करूँ आप टीचर्स ग्रुप में अन्य व्हाट्सएप ग्रुप में। थैंक यू हैव अ नाइस डे।